ଅଧୀରାରୁ କିବା ଶ୍ରୀମୁଖ ଆଦେଶ ପଠାଇ ଅଛନ୍ତି ଦେବମ ପାଇଁ। କହ ବେଗ ବାୟୁ କ୍ଷୀଣ ହୁଏ ଆୟୁ ରହିଥିବି କେତେ କାଳ ଅନାଇ। ବନ୍ଦୀର ସ୍ୱଦେଶ ଚିନ୍ତାରେ ଯାହାର ପବିତ୍ରତା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଲେଖିଯାଇଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଯେଉଁ ପର୍ବତର ଉତ୍ତୁଙ୍ଗ ଶିଖରରେ ଗ୍ରୀଷ୍ମ ଶୈଳନିବାସ କରିବାକୁ ଚାହୁଁଥିଲେ ଫିରିଙ୍ଗି ଅଫିସର ଚାର୍ଲସ ପାମେର। ଯେଉଁ ପର୍ବତ ଦିନେ ଥିଲା ଶ୍ଵେତକମଣ୍ଡଳ ରାଜ୍ୟର ଅଂଶବିଶେଷ, ଯାହାର ଶିଖରରେ ରହିଛି ଦ୍ୱାପର ଯୁଗର ସମ୍ପୂର୍ଣ୍ଣ ମହାଭାରତ। दर्शक बंधु देशिया खबर को आपण मान को स्वागत। आज एक नया अध्याय नहीं आसुचु महेंद्रगिरी पर्वत उपर। महेंद्रगिरी पर्वत सह द्वापर एवं त्रेतया युग सहित कि संपर्क, सेठाकार ऐतिहासिक किंवदंती कहे रामायण एवं महाभारत रे स्थान पाइछि एही गजपति जिलार महेंद्रगिरी पर्वत। तो आसंतु आमे एक नया स्टोरी नहीं आसुछु गजपति जिला रायगढ़ ब्लॉक रो महेंद्रगिरी पर्वत उपर। गजपति जिला पारलाखेमुंडी सदर महकुमा ठारू लांजीपदर छक जाइथाउ। लांजीपदर छकरू पुणी जिरांग 11 किलोमीटर। जिरांग रे एक छक पड़ी थाए। दीकोणिया छकरे आमे डाहाण पटकू बाहरी सीधा कहींपुर पहुँची था। कहींपुर पुणी 9 किलोमीटर टिके खालखमा अंका बंका रास्ता जेतिकी जेतिकी ऊपर को चढ़ुले सेतिकी आनंद लागु, टिके कष्ट लगे एवं टिके सतर्कता अवलंबन करने। 4 चकिया जान को 100 टंका एवं 2 चकिया जान को 20 टंका। आमे टिकट कला परे पुणी थरे आमको जीवाक पड़े 7 किलोमीटर। टिके अंका बंका रास्ता सतर्क अवलंबन करी सेठाकू जीवाक पड़ी था। तो आमे किछि रास्ता अतिक्रम कला परे सीधा सड़क महेंद्रगिरी पर्वतर उपत्यकार थिबा सेही ज्योतिष। फाइनाली आमे गजपति जिलार महेंद्रगिरी पर्वत रे पहुँची जाइछु। तो ये परशुराम मूर्ति पाखरे ठिया होइछु वर्तमान। तो एठाकार जो कुहुड़ी धुआं सदृश एते ठंडा लगुच, दिन 1 बाजी सूर्य मध्य देखा जाऊना। आज मेघुआ पाग अच्छी टिके। ଯେଉଁ ପର୍ବତ ଦିନେ ଥିଲା ଶ୍ଵେତକମଣ୍ଡଳ ରାଜ୍ୟର ଅଂଶବିଶେଷ, ଓଡ଼ିଶାର ସବୁଠୁ ଦ୍ୱିତୀୟ ଉଚ୍ଚ ପର୍ବତ। ତେବେ ଡେରି କାହିଁକି, ଆସନ୍ତୁ ଆଜି ଆମେ ସେହି ଗଜପତି ଜିଲ୍ଲାର ଏମିତି ଏକ ପର୍ବତକୁ ଯିବା ଯେଉଁ ପର୍ବତ ତ୍ରେତୟା ଯୁଗ ସହିତ ରହିଛି, ଦ୍ୱାପର ଯୁଗ ସହିତ ରହିଛି ଏବଂ ଯେଉଁ ପର୍ବତ ଉପରେ ଦିନେ ଗ୍ରୀଷ୍ମ ଶୈଳନିବାସ କରିବାକୁ ଚିନ୍ତା କରିଥିଲେ ଇଂରେଜ ସରକାର। ଖାଲି ଏତିକି ନୁହେଁ ବନ୍ଧୁ, ଏହି ପର୍ବତକୁ ନିଜ ଲେଖନୀ ମନରେ ସ୍ଥାନ ଦେଇଛନ୍ତି ଅନେକ କବି। ଉତ୍କଳମଣି ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର ଏବଂ କବିବର ରାଧାନାଥ ରାୟ। ପର୍ବତ ଉପତ୍ୟକାର ପ୍ରାଚୀନ ମନ୍ଦିର। ଏମିତିରେ 5 ଭାଇଙ୍କ ପାଇଁ 5 ଖଣ୍ଡ ଗାଁ ମାଗିବା ପାଖରୁ ମାନି ଦୁର୍ଯ୍ୟୋଧନର ମୃତ୍ୟୁ ପର୍ଯ୍ୟନ୍ତ ଏହାକୁ ଆମେ ସମ୍ପୂର୍ଣ୍ଣ ମହାଭାରତ କହିଲେ ଭୁଲ ହେବ ନାହିଁ। ମହେନ୍ଦ୍ରଗିରି ପର୍ବତ ପ୍ରବେଶରେ ମାତା କୁନ୍ତୀଙ୍କ ସହ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ସହଦେବ ମନ୍ଦିର ରହିଛି। ତେଣୁ ଆମେ ସମ୍ପୂର୍ଣ୍ଣ ମହାଭାରତ ବୋଲି ଜାଣିବା।
ଆମେ ଯୁଧିଷ୍ଠିର ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ମନ୍ଦିରଟି ସମ୍ପୂର୍ଣ୍ଣ ପଥରରେ ତିଆରି ହୋଇଛି। ସତେ ଯେମିତି ଲାଗୁଥାଏ ପଥର ଉପରେ ପଥର ରଖି ବହୁତ ସୁନ୍ଦର ଭାବରେ ତିଆରି କଲା କିଏ। ଆମକୁ ତ ତାହା ସେହି ମହାଭାରତର ଶ୍ରେଷ୍ଠ ଯୋଦ୍ଧା ବଳୁଆ ଭୀମ ହିଁ ତିଆରି କରିଛନ୍ତି। ପାଦ ଚଲା ବାଟ ଓ ଏବେକାର ପଥରରେ ତିଆରି ହୋଇଥିବା ପାହାଚ ଚଢ଼ିଲା ପରେ ମହେନ୍ଦ୍ରଗିରି ପର୍ବତର ଶୀର୍ଷରେ ଭୀମ ମନ୍ଦିର। ସେଠାକୁ ଯିଏ ଯାଇଛି ସେ ହିଁ କରିବ ନୈସର୍ଗିକ ଉପଭୋଗ। ଚାରିଆଡ଼ୁ ଦେଖାଯାଉଥାଏ ଭସା ବାଦଲ, କାଲୁଆ ପବନ ସାଙ୍ଗକୁ କୁହୁଡ଼ିର ଖଣ୍ଡ ଖଣ୍ଡ ଧଳା ଚାଦର। ଦିନ ଥିଲା ସମତଳ ଭୂମି ଅପେକ୍ଷା ଏହି ପର୍ବତରେ 15 ଡିଗ୍ରୀରୁ କମ୍ ଉତ୍ତାପ ଥିବାରୁ 1870 ମସିହାରେ ଏହାକୁ ଗ୍ରୀଷ୍ମ ଶୈଳ ନିବାସ କରିବାକୁ ଚାହୁଁଥିଲେ କଲିକତାରେ ରହୁଥିବା ବ୍ରିଟିଶ ଅଧିକାରୀ ଚାର୍ଲସ ପାମେର। ଗୋଟିଏ ସପ୍ତାହ ଏଠାରେ ବିତାଇବା ପରେ ଗ୍ରୀଷ୍ମ ଋତୁରେ ଜଳାଭାବ, ସୁଗମ ରାସ୍ତା ନିର୍ମାଣର ସମସ୍ୟା ଏବଂ କଲିକତାରୁ ମହେନ୍ଦ୍ରଗିରି ଅଧିକ ଦୂରତା ଯୋଗୁଁ ଏହି ପ୍ରସ୍ତାବକୁ ମନା କରିଥିଲେ ଓ ଶୈଳନିବାସ ହେଲା ପଶ୍ଚିମବଙ୍ଗର ଦାର୍ଜିଲିଂ। ଠିକ୍ ସେମିତି ବଙ୍କା ବଙ୍କା ରାସ୍ତା ଦେଇ ତଳକୁ ଯିବାକୁ ହେବ କୁନ୍ତୀ ମନ୍ଦିର। ଦିନ 12ଟା ବେଳେ ଖଣ୍ଡ ଖଣ୍ଡ କାକର ପବନ ସାଙ୍ଗକୁ ଘଞ୍ଚ ଜଙ୍ଗଲରେ କିଚିରି ମିଚିରି ପକ୍ଷୀମାନଙ୍କ ଶବ୍ଦ। ଛୋଟ ମନ୍ଦିରଟିଏ ପଥରରେ ତିଆରି, ଦେଖିବାକୁ ଖୁବ୍ ପ୍ରାଚୀନ ଓ କିମ୍ବଦନ୍ତୀ ତ ୟା କି 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ ସମୟରେ ଏଇଠି ଏହି ମହେନ୍ଦ୍ରଗିରିରେ ଆଶ୍ରୟ ନେଇଥିଲେ ପଞ୍ଚୁ ପାଣ୍ଡବ। ଆଉ ଯାହା ଏହି କୁନ୍ତୀ ମନ୍ଦିରକୁ ଦେଖିଲେ ଲାଗୁଛି ଏହା ସେହି 5 ପାଣ୍ଡବଙ୍କ ମଧ୍ୟରୁ ମୃଗଧର ଭୀମ, ଯାହା ଦେହରେ ଦେବଦେବ ମହାଦେବ ହିଁ ଅଛନ୍ତି, ସେ ହିଁ ନିର୍ମାଣ କରିଥିବେ। ଏ ମହେନ୍ଦ୍ରଗିରି ପର୍ବତ ଅତି ପବିତ୍ର ଜାଗାଟିଏ। ଯେତେବେଳେ ଏ ସ୍ଥାନ ସହିତ ତ୍ରେତୟା ଦ୍ୱାପର ଯୁଗର ସମ୍ପର୍କ ରହିଛି। ପରଶୁରାମ କାଳେ ଏ ମହେନ୍ଦ୍ରଗିରି ପର୍ବତକୁ ଆସିଥିଲେ ଓ ଏଇଠି ତପସ୍ୟା କରୁଥିଲେ। ପରଶୁରାମ ପ୍ରତିମା ସହ ଏକ ଛୋଟିଆ କୁଡ଼ିଆ ଯାହାକି ଭାଙ୍ଗି ନଷ୍ଟ ମଧ୍ୟ ହୋଇଯାଇଛି, କିନ୍ତୁ ସେସବୁ ଏବେକାର କଳ୍ପନା ଅନୁସାରେ ତିଆରି କରାଯାଇଛି। କିନ୍ତୁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ତ ଏହା ଜନଶ୍ରୁତି, ଲୋକକଥା ଓ ଏହା କାଳେ ଏଇଠି ବସି ତପସ୍ୟା କରିଥିଲେ ବିଷ୍ଣୁଙ୍କ ଷଷ୍ଠ ଅବତାର ଭଗବାନ ପରଶୁରାମ। ତେବେ କେବଳ ମହାଭାରତ ନୁହେଁ, ଦ୍ୱାପର ଯୁଗ ନୁହେଁ, ତ୍ରେତୟା ଯୁଗ ସହ ମହେନ୍ଦ୍ର ପର୍ବତର ସଂଯୋଗ ରହିଛି। ଦାରୁବ୍ରହ୍ମ ଅର୍ଜୁନ ଗୁମ୍ଫା ମଝିରେ ରହିଛି ଏକ ବିଶାଳ ଖୋଳ। ସେଠି ଯେଉଁ ପାଦଚିହ୍ନ, ତାହା କାଳେ ହନୁମାନଙ୍କର। ସେଇଠୁ ଲଙ୍କା ଉଦ୍ଦେଶ୍ୟରେ ଉଡ଼ିଥିଲେ ହନୁମାନ। ପର୍ବତରେ ରହିଛି ଋଷ୍ୟ ଶୃଙ୍ଗ ଗୁମ୍ଫା, ଯେଉଁଠି କାଳେ ଶ୍ରୀରାମଙ୍କ ଭଉଣୀ ଶାନ୍ତା ସହ ରହିଥିଲେ ଋଷ୍ୟ ଶୃଙ୍ଗ। ନିଘଞ୍ଚ ଜଙ୍ଗଲରେ ଭରା ମହେନ୍ଦ୍ରଗିରି କବିବର ରାଧାନାଥ ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପ୍ରକୃତି କବି ଗଙ୍ଗାଧର ମେହେର,
କବି ଶେଖର ଚିନ୍ତାମଣି ମହାନ୍ତିଙ୍କ ଭଳି ପ୍ରକୃତି ଉପାସକମାନଙ୍କୁ ଆକୃଷ୍ଟ କରିଛି ଏହି ମହେନ୍ଦ୍ରଗିରି। ଏହି ମହେନ୍ଦ୍ରଗିରିକୁ ନେଇ କବିବର ରାଧାନାଥ ରାୟ ଲେଖି ଯାଇଛନ୍ତି, ମହିୟାନ ଏହି ମହେନ୍ଦ୍ର ପର୍ବତ, ଅବୟବ ଯାର ଭୀମ ହେମବତ। ଦୃଷ୍ଟି ମାତ୍ର କରେ ଶବ୍ଦ ହୃଦୟ, ସ୍ୱତର ସ୍ୱତନ୍ତ୍ର କରିଦିଏ ଲୟ। ପୂର୍ବରୁ ଆକାଶ ମାର୍ଗରେ ମାତ୍ର 20 କିମି ବଙ୍ଗୋପସାଗର, କିନ୍ତୁ ତିନି ଦିଗରେ ପାହାଡ଼, ମଝିରେ ମଝିରେ ଗଭୀର ଉପତ୍ୟକା, ଯାହାକି ମନ୍ତ୍ରମୁଗ୍ଧ ଯୁଗେ ଯୁଗେ ମହେନ୍ଦ୍ରଗିରି। ପାଗ ଅନୁକୂଳ ଥିଲେ ଯାହା ପର୍ବତରୁ ନୀଳ ସମୁଦ୍ର ବେଳାଭୂମି ଦିଶେ, କିନ୍ତୁ ସୂର୍ଯ୍ୟ ଉଦୟ ଏଠି ଚମତ୍କାର। ସୂର୍ଯ୍ୟୋଦୟର ଉଜ୍ଜଳ ବର୍ଣ୍ଣା ଏଠି ଅତି ଚିତ୍ତାକର୍ଷକ ଏବଂ ପୂର୍ଣ୍ଣିମା ତିଥିରେ ଯଦି ଏହି ପର୍ବତ ଉପରେ ରହିବେ ତ ଯେଉଁ ଅନିର୍ବାଚନୀୟ ଆନନ୍ଦ ଉପଭୋଗ କରିପାରିବେ ତାହା ଶେଷ ପର୍ଯ୍ୟନ୍ତ ହୁଏତ ଅଭୁଲା ହୋଇ ରହିଯିବ। ସବୁ ଋତୁରେ ହିଁ ମହେନ୍ଦ୍ରଗିରି ଅପୂର୍ବ, ଅବିଶ୍ୱସନୀୟ, ଅକଳ୍ପନୀୟ। ଏହି ଗିରିରେ ଆନନ୍ଦ ଲାଗିଥାଏ ଏବଂ ଏହି ଗିରିରୁ ବାହାରିଛି ଦୁଇ ପବିତ୍ର ନଦୀ, ଘୋଡ଼ାହାଡ଼ ଓ ମହେନ୍ଦ୍ର ତନୟା, ଯାହା ଗଜପତି ଜିଲ୍ଲାର ବୃହତ୍ତମ ନଦୀ। ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ପ୍ରଥମ ଗଙ୍ଗବଂଶର କେହି ଜଣେ ଏହି ଅଞ୍ଚଳରେ ଛୋଟ ରାଜ୍ୟ ଗଠନ କରିଥିଲେ, ଯାହାର ନାମ ଥିଲା ଶ୍ୟତକମଣ୍ଡଳ। ଏବେକାର ସାନ ଖେମୁଣ୍ଡି ଓ ବଡ଼ ଖେମୁଣ୍ଡି ଚିକିଟି ଜମିଦାର ଅଞ୍ଚଳକୁ ନେଇ ଏ ରାଜ୍ୟ ଗଠିତ ହୋଇଥିଲା। ସେତେବେଳେ ରାଜଧାନୀର ନାମ ଥିଲା ବିଜୟ ଶ୍ୟତକପୁର। ଶ୍ୟତକମାନେ ଭୌମାଦ ବ୍ୟବହାର କରୁଥିବାରୁ ଏମାନେ ଭୌମମାନଙ୍କର ସାମନ୍ତ ରାଜା ବୋଲି ମନେ କରାଯାଏ। ଏ ବଂଶର ପ୍ରଥମ ରାଜା ଜୟବର୍ମା ଦେବ, ଶେଷ ରାଜା ସାମନ୍ତ ବର୍ମା। ତେବେ ଭୌମମାନଙ୍କର ପତନ ପରେ ଦଶମ ଶତାବ୍ଦୀ ଦ୍ୱିତୀୟାର୍ଦ୍ଧ ବେଳକୁ ସମବଂଶୀଙ୍କ ଅଧିକାରକୁ ଚାଲିଯାଇଥିଲା ଏ ଶ୍ୟତକମଣ୍ଡଳ। ଏକଥା ମଧ୍ୟ କୁହାଯାଏ କି ଦଶମ ଶତାବ୍ଦୀରେ ଏଠି ବରାହବଂଶୀ ରାଜାମାନେ ଶାସନ କରୁଥିଲେ, ଯେଉଁମାନେ ବୌଦ୍ଧ ଧର୍ମର ଉପାସକ। ତେଣୁ ଏଠି ବୌଦ୍ଧ ଶ୍ରବଣମାନଙ୍କର ସ୍ମୃତି ରହିଛି, ଜୈନ ହରତମାନଙ୍କର ସ୍ମୃତି ରହିଛି, ବୈଶ୍ୟ, ଶୈବ, ଶାକ୍ତ ସନ୍ନ୍ୟାସୀମାନଙ୍କର କିମ୍ବଦନ୍ତୀ ମଧ୍ୟ ରହିଛି। ଓଡ଼ିଶାର ପୌରାଣିକ ପର୍ବତମାଳାରେ ସମସ୍ୟା ଅନେକ ହେଲେ ସୁରକ୍ଷା ନାହିଁ, ଖାଇବା, ରହିବା ଓ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଲାଲ ଚନ୍ଦନ ସହ ଶହ ଶହ ଔଷଧ ବୃକ୍ଷରେ ଭରା ଜୈବ ମଣ୍ଡଳର ଜୈବ ବିବିଧତା ଏଠି ନଷ୍ଟ ହେବାରେ ଲାଗିଛି। ପଡ଼ୁଚାଷ, ପାହାଡ଼ ଫଟାର ଗ୍ରାନାଇଟ୍ ଚୋରାଚାଲାଣ, କାଠ ଚୋରାଚାଲାଣ ଏଠି ପ୍ରାକୃତିକ ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି କରିଥିବା ବେଳେ ଏହା ବି ଆମକୁ ଲାଗିଥିଲା ସମୟ ଆଗକୁ ସତର୍କ ନହେଲେ ଏ ମହେନ୍ଦ୍ରଗିରିକୁ ମଧ୍ୟ ପଡ଼ୋଶୀ ରାଜ୍ୟ ନିଜର ବୋଲି ଦାବି କରି ବସିବ। ଏମିତିରେ ଦେଖିଲେ ମହେନ୍ଦ୍ରଗିରି ଉପରେ ଯେଉଁ ରାମାୟଣ ମହାଭାରତ କିମ୍ବଦନ୍ତୀ ରହିଛି ତାହା ସେମିତି ଆଖି ଦୃଶ୍ୟ ନୁହେଁ, କିନ୍ତୁ ସବୁଠୁ ବଡ଼ କଥା ସବୁଜ ସୌନ୍ଦର୍ଯ୍ୟ, ଯାହାର ଚାରୁ ଚିତ୍ରପଟ ସମସ୍ତଙ୍କୁ ଆମୋଦିତ, ଉଲ୍ଲସିତ, ଆହ୍ଲାଦିତ କରିବ ନିଶ୍ଚୟ, କଳ୍ପନା ବିଳାସୀ କରିବ ନିଶ୍ଚୟ। ସେଇଥିପାଇଁ ତ କବି ଲେଖିଛନ୍ତି, ଏତେ ଦିନ ହେଲା ମୋ ନେତ୍ର ଗଛର ଉତ୍କଳ ମଣ୍ଡଳେ ଶିଖରୀ ଶେଖର। ଐତିହାସିକ, ପୌରାଣିକ ଏବଂ କିମ୍ବଦନ୍ତୀ, ଯାହାକି ହଜାର ହଜାର ବର୍ଷ ତଳର ମହେନ୍ଦ୍ରଗିରି ପର୍ବତ ଉପରେ। ତ ଆଜିର এই বিষয়বস্তু କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସକୁ ଯାଇ ମତାମତ ଜଣାଇବେ ଏବଂ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି
घंटी बटन दबाइबे जेहेतु नुआ नुआ वीडियो पाइबा पाई नोटिफिकेशन आसो। धन्यवाद।